କିଏ ତାଙ୍କୁ କହେ ବିଶ୍ୱକବି, ତ ଆଉ କିଏ କହେ ଜୀବନବାଦୀ କାବ୍ୟଧାରାର ଅନ୍ୟତମ ବିନ୍ଧାଣୀ। ଇଂରାଜୀ ଓ ଓଡ଼ିଆ ସାହିତ୍ୟର ଲବ୍ଧ ପ୍ରତିଷ୍ଠା କବି ଜୟନ୍ତ ମହାପାତ୍ରଙ୍କୁ କିଏ କେମିତି ଜାଣେ ତାର କଳନା ହିଁ ନାହିଁ। ଏବେ କିନ୍ତୁ ଅତୀତ ଦିବଂଗତ ସେହି ଚିରସବୁଜ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ଆଜି ପଞ୍ଚଭୂତରେ ବିଲୀନ ହୋଇଯାଇଛି ତାଙ୍କର ରକ୍ତ ମାଂସର ନିଶ୍ଚଳ ଶରୀର। କଟକସ୍ଥିତ ଖାନନଗର ମଶାଣିରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯାଇଥିଲା ଅନ୍ତିମ ସତ୍କାର। କାରଣ ତାଙ୍କର ଇଚ୍ଛା ଥିଲା ଏହି ମଶାଣିରେ ହିଁ ଶେଷ ସତ୍କାର ହେବ। ହେଲେ ବିଦ୍ୟୁତ୍ ଚୁଲା ଏବେ ଅଚଳ ଥିବାରୁ କାଠରେ ଜୁଇ ସଜଡ଼ା ଯାଇଥିଲା। ମୁଖାଗ୍ନି ଦେଇଥିଲେ ତାଙ୍କ ପୁତୁରା ଦେବକୁମାର ଦାସ। ଆଉ ଏବେ ଅନ୍ତିମ ସତ୍କାର ପରେ ଆଜି ତାଙ୍କୁ ଝୁରୁଛି କଟକ ମାଟିର ଆକାଶ, ପାଣି ଆଉ ପବନ। ଏବେ ଶୂନଶାନ ହୋଇଯାଇଛି ବିଶ୍ୱ ସାହିତ୍ୟର ସାଧନାର ଘର ଚନ୍ଦ୍ରଭାଗା। ନିରବି ଯାଇଛି ସାରା ସହର। ପୃଥିବୀର ଏମିତି କୌଣସି ଦେଶ ନାହିଁ ଯେଉଁଠି ଇଂରାଜୀ ପଢ଼ାଯାଏ, ସେଠି ତାଙ୍କର କବିତା ପଢ଼ା ହୁଏ ନାହିଁ ବୋଲି ନାହିଁ। ସବୁଠି ତାଙ୍କ କବିତା ଦେଖିବାକୁ ମିଳେ ସବୁ ସଂକଳନରେ। ଏବଂ ସେ ଖୁବ୍ ଭଲ ପାଉଥିଲେ କଟକକୁ, କଟକର ମାଟିକୁ, କଟକର ଆଳୁଦମ ଦହିବରାକୁ, ଏବଂ ଜଗନ୍ନାଥଙ୍କୁ ମଧ୍ୟ ସେ ବହୁତ ଭକ୍ତି କରୁଥିଲେ। ସେ ବହୁତ ସ୍ନେହୀ ଥିଲେ। ବହୁତ ସମୟରେ ଆମେ ତାଙ୍କୁ ଭେଟୁଥିଲୁ। ଆମେ ବୟସରେ ବହୁତ ସାନ ହେଲେ ବି ଆମକୁ ସ୍ନେହ ଦେଉଥିଲେ। ଇଂରାଜୀରେ ଲେଖୁଥିଲେ, କିନ୍ତୁ ଯେଉଁମାନେ ତାଙ୍କୁ ପଢ଼ିଛନ୍ତି ସେ ଅନୁମୋଦ କରି ସେଇ ମାଟି କଥା ସବୁବେଳେ କହୁଥିଲେ, କଟକ କଥା କହୁଥିଲେ, କଟକର ପାଣି ପବନ କଥା କହୁଥିଲେ, ପଟାପୋଲ କଥା କହୁଥିଲେ। ମାନେ ଇଂରାଜୀ କବି ଅଚ କଟକ, ଓଡ଼ିଶା ଏବଂ ଭାରତବର୍ଷର ଦୁଃଖ ସୁଖକୁ ତୋଳି ଧରୁଥିବା କବି ବିରଳ। ଆମେ ସମସ୍ତେ ଦୁଃଖିତ ଏ ଏ ଏ ପରିବାରକୁ ଏଭଳି ଏକ ଅପୂରଣୀୟ କ୍ଷତି ଘଟିଲା ଆମ ରାଜ୍ୟ ପାଇଁ, ଦେଶ ପାଇଁ। ମହାନଗର ନିଗମ ପକ୍ଷରୁ ତାଙ୍କ ପୁତ୍ର ଆଜି ଦାୟିତ୍ୱରେ ଅଛନ୍ତି। ସେମାନଙ୍କ ସହାୟତାରେ, ସେମାନଙ୍କ ମତାମତରେ ଆମେ କାର୍ଯ୍ୟକ୍ରମ ମହାନଗର ନିଗମ ପୁରା ସହଯୋଗିତାରେ ଆମେ କରୁଛୁ, ଏବଂ ସେମାନଙ୍କ ପରିବାର ସହମତିରେ, ସେ ପରିବାରକୁ ଯାହା ଲେଖିଦେଇଥିଲେ ସେଇ ଭିତରେ କରାଯାଉଛି। ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଇଂରାଜୀ ଭାଷାରେ କବିତା ପାଇଁ ପ୍ରଥମ ଭାରତୀୟ କବି ଭାବେ ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର। ତାଙ୍କ କୃତି ମଧ୍ୟରେ ରହିଛି ଇଣ୍ଡିଆନ୍ ସମର, ହଙ୍ଗର ଓ ରିଲେସନ୍ସିପ୍ ଭଳି ବହୁ କାବ୍ୟ ଓ କବିତା। 20ରୁ ଅଧିକ ଇଂରାଜୀ କବିତା ସଂକଳନ ଏବଂ 7ରୁ ଅଧିକା ଓଡ଼ିଆ କବିତା ସଂକଳନ ଉତୁରୁଛି ତାଙ୍କ ଲେଖନୀରୁ। ପତ୍ନୀ ଜ୍ୟୋତ୍ସ୍ନା ଦାସଙ୍କ ପରଲୋକ ପରେ ଏକୁଟିଆ ଅନୁଭବ କରୁଥିବା ଜୟନ୍ତ 2008 ଲେଖିଥିଲେ ଏକ ଭାବପୂର୍ଣ୍ଣ ଚିଠି, ଯେଉଁଥିରେ ରହିଥିଲା ତାଙ୍କର ଶେଷ ଇଚ୍ଛା। ମୁଁ ମଲା ପରେ ମୋତେ ପୋତିବ ନାହିଁ, ଖାନନଗର ବିଦ୍ୟୁତ୍ ଚୁଲାରେ ଅନ୍ତିମ ସତ୍କାର କରିଦେବ। ଗୋଟିଏ ଭ୍ୟାନ୍ କିମ୍ବା ଆମ୍ବୁଲାନ୍ସରେ ମୋର ମୃତଦେହ ଯିବ, ସେଥିରେ ମୋର କିଛି ବନ୍ଧୁ ଆଉ ପରିଜନ ଯିବେ। ଅନ୍ତିମ ସତ୍କାର ବେଳେ ସେମାନେ ଉପସ୍ଥିତ ରହିବେ। ମୋ ବାସଭବନ ଜମିର କିଛି ଅଂଶ ଆମର ସେବା କରୁଥିବା ଜେ ସରୋଜିନୀଙ୍କୁ ଦେଇଦେବ। ମୋ ପାଖରେ ଥିବା ଚିଠି ଆଉ ଅଧାଲେଖା ପାଣ୍ଡୁଲିପି ଆଦିକୁ ମୋ ମୃତ୍ୟୁ ପରେ ପୋଡ଼ିଦେବ। ଜୟନ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ ବି ତାଙ୍କର ଶେଷ ଇଚ୍ଛା ଅନୁଯାୟୀ କବର ଦିଆ ନଯାଇ ତାଙ୍କ ମର ଶରୀରକୁ ଦାହ କରାଯାଇଥିଲା। ସେହିପରି ଜୟନ୍ତଙ୍କ ଘରୋଇ ସହାୟିକା ସ୍ୱର୍ଗତ ଜେ ସରୋଜିନୀଙ୍କ ପାଇଁ ଘର ବି ତିଆରି କରାଯାଇଛି, ଯେଉଁଠି ଏବେ ତାଙ୍କ ପୁଅ ରହୁଛନ୍ତି। ଶେଷ ଇଚ୍ଛା ଥିଲା ତାଙ୍କର ଖାନନଗରରେ ଦେହ ଯେଉଁ ଦାହ ହେବ, ଏବଂ ତାଙ୍କୁ ବହୁତ କମ୍ ଲୋକରେ ନିଆଯିବ, ଏତେ ପ୍ରୋସେସନ୍ ହେବନି କି ଏତେ ଆରେଞ୍ଜମେଣ୍ଟ ହେବନି। ଗୋଟେ ଭ୍ୟାନ୍ରେ ତାଙ୍କୁ ନେଇକରି ସେଠି କ୍ରିମେଟୋରିୟମ୍ରେ ପୋଡ଼ି ଦିଆଯିବ। ମୁଁ ଏଇ ଘରେ ଆଜ୍ଞା ତାଙ୍କୁ ଜନ୍ମ ହୋଇଛି, ମୋତେ ସେହି ପାଳିଛନ୍ତି, ମୋ ବାପା ସଦୃଶ ମୋତେ ବାଟ ଦେଖାଇଛନ୍ତି, ସେହି ବାଟରେ ମୁଁ ତାଙ୍କୁ ଯାଇଛି। ପୋଏଟ୍ ଆଜ୍ ଏ ରାଇଟର୍ ବି ଚିହ୍ନିଛି, ଆଉ ଗୋଟେ ଭଲ ମଣିଷ ଆଜ୍ ଏ ଗୁଡ୍ ହ୍ୟୁମାନ୍ ବିଙ୍ଗ୍ ବି ମୁଁ ତାଙ୍କୁ ଚିହ୍ନି ପାରିଛି। ବହୁତ ଭଲ ଥିଲେ ଆଜ୍ଞା, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଏ ହେଲେ ଜୟନ୍ତଙ୍କ ପଡ଼ୋଶୀ ଶେଖ ନଜାକତ। ବୟସର ଅପରାହ୍ନରେ ଆଜି ଜୟନ୍ତଙ୍କୁ ଝୁରୁଛନ୍ତି ସେ, କାରଣ ତାଙ୍କର ସାଇକେଲ ଦୋକାନକୁ ନେଇ ଏକଦା ଜୟନ୍ତ ଲେଖିଥିଲେ କବିତା। ଆଜି ସାଇକେଲ ଦୋକାନ ନାହିଁ କି ସେହି କବିତାର ସ୍ରଷ୍ଟା ବି ନାହାନ୍ତି, ହେଲେ ସ୍ମୃତି ସବୁ ଭାସି ଉଠୁଛି ତାଙ୍କ ମନରେ। ସମ୍ପର୍କ ଭଲ ଥିଲା ତାଙ୍କର, ସେତେ ଇଏ ନଥିଲା ଆଉ, ହମ୍ବଡ଼ା କିଛି ନଥିଲା ଗୋଟେ ଆଉ, ଯେତେବେଳେ ଯାହା ହେଲା କହିଲେ, ଏଇଟା କରିଦେ ସେଇଟା ଯାହା ନେଇଯା ତାକୁ ଡାକି ଗାଁ। ଦୀର୍ଘଦିନ ଧରି ନିମୋନିଆ ସହ ଛାତିରେ ସଂକ୍ରମଣ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜୟନ୍ତ ମହାପାତ୍ର। ତା ସହ ଜୟନ୍ତ ଯୁଗର ଅବସାନ ଘଟିଛି। କଟକରୁ କ୍ୟାମେରା ପର୍ସନ୍ ସୁବାସଙ୍କ ସହ ପ୍ରଭାତ ବିଶ୍ୱଇଙ୍କ ରିପୋର୍ଟ, ଓଟିଭି।